ବିଦ୍ୟୁତ୍ ବିଭବ ପାର୍ଥକ୍ୟ ଓ ବିଦ୍ୟୁତ୍ ସ୍ରୋତ କ'ଣ ବୁଝାଅ। ଏମାନଙ୍କ ମଧ୍ୟରେ ସମ୍ପର୍କ ବୁଝାଇବା ପାଇଁ ଓମ୍ଙ୍କ ପରୀକ୍ଷଣଟି ବୁଝାଅ ଓ ଲବ୍ଧ ତଥ୍ୟ ଲେଖ। ପ୍ରଥମେ ଜାଣିବା, ବିଦ୍ୟୁତ୍ ବିଭବ ପାର୍ଥକ୍ୟ କ'ଣ? ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ୍ ଚାପର ପାର୍ଥକ୍ୟ ରହିଲେ ଇଲେକ୍ଟ୍ରନ୍ ପ୍ରବାହ ହୁଏ। ବିଦ୍ୟୁତ୍ ଚାପର ପାର୍ଥକ୍ୟକୁ ବିଦ୍ୟୁତ୍ ବିଭବ ପାର୍ଥକ୍ୟ ବା ବିଭବାନ୍ତର କୁହାଯାଏ। ଆସ ଜାଣିବା, ବିଦ୍ୟୁତ୍ ସ୍ରୋତ କ'ଣ? ପରିବାହୀରେ ଏକକ ସମୟରେ ପ୍ରବାହିତ ହେଉଥିବା ଚାର୍ଜକୁ ବିଦ୍ୟୁତ୍ ସ୍ରୋତ କହନ୍ତି। ଯଦି ଟି ସମୟରେ କ୍ୟୁ ଚାର୍ଜ ପ୍ରବାହିତ ହୁଏ, ତେବେ ସେହି ଦିଗରେ ବିଦ୍ୟୁତ୍ ସ୍ରୋତ I is equal to Q by T ହେବ। ଆସ ଓମ୍ଙ୍କ ପରୀକ୍ଷା ଦେଖିବା। ସ୍କ୍ରିନ୍ରେ ଦର୍ଶାଇଲା ଭଳି ପରିପଥଟିଏ ତିଆରି କରାଯାଉ, ଯେଉଁଥିରେ 0.5 ମିଟର ଦୈର୍ଘ୍ୟର ନିକ୍ରୋମ ତାର ଏକ୍ସ ୱାଇ ଏମିଟରକୁ ପଙ୍କ୍ତିରେ ଏବଂ ଭୋଲ୍ଟ ମିଟରକୁ ସମାନ୍ତରରେ ସଂଯୋଗ କରାଯାଏ। 1.5 ଭୋଲ୍ଟର ଚାରୋଟି ସେଲ୍ ସଂଯୁକ୍ତ କରାଯାଉ। ଏହି ଭୋଲ୍ଟ ମିଟର ଏକ୍ସ ୱାଇ ତାରର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ୍ ବିଭବ ପାର୍ଥକ୍ୟ ଦର୍ଶାଏ। ଏମିଟର ଏଥିରେ ପ୍ରବାହିତ ବିଦ୍ୟୁତ୍ ସ୍ରୋତର ପରିମାଣ ଦର୍ଶାଇଥାଏ। ପ୍ରଥମେ ଗୋଟିଏ ସେଲ୍ ନେଇ ଭୋଲ୍ଟ ମିଟର ଓ ଏମିଟର ପାଠ୍ୟାଙ୍କ ଲେଖି ରଖ। ଅଧିକ ସେଲ୍ ଯୋଗ କଲେ ଏହି ପାଠ୍ୟାଙ୍କ ଦ୍ୱୟ ବଦଳିବ। ବିଦ୍ୟୁତ୍ ବିଭବ ପାର୍ଥକ୍ୟ ଭି ଏବଂ ବିଦ୍ୟୁତ୍ ସ୍ରୋତ I ମଧ୍ୟରେ ଗ୍ରାଫଟିଏ ଟାଣିଲେ ତାହା ଏକ ସରଳରେଖା ହେବ। ଏହା ଆଦ୍ୟ ବିନ୍ଦୁ ଦେଇ ଗତି କରିବ। ଲବ୍ଧ ତଥ୍ୟ: ଭି ଏବଂ I ପରସ୍ପର ସମାନୁପାତୀ ଓ ସେମାନଙ୍କର ଅନୁପାତ ଏକ ସ୍ଥିରାଙ୍କ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ୍ ସ୍ରୋତ ସହ ସମାନୁପାତୀ।